ଏ ଦେଶ ପ୍ରେମ କାହିଁକି ଆଉ ଆପଣ ମାନଙ୍କ ପାଇଁ ଦେଶ ପ୍ରେମର ଅର୍ଥ କଣ? ତିରଙ୍ଗା ପାଇଁ ଶ୍ରଦ୍ଧା ନା ଦୁଃଖୀ ମାନଙ୍କ ପାଇଁ ସହଯୋଗ ନା ଆପଣଙ୍କର ଭାରତୀୟତା ପ୍ରତି ଗର୍ବ? ଏବେ ଦେଖାନ୍ତୁ ଆପଣଙ୍କର ଦେଶ ପ୍ରେମ ଏକ ରିଲ୍ସ ଦ୍ୱାରା। ଦେଶ ପାଇଁ ଏହି ରିଲ୍ସ ପ୍ରତିଯୋଗିତାରେ ଭାଗ ନିଅନ୍ତୁ। ଆକର୍ଷଣୀୟ ପୁରସ୍କାର ଜିତନ୍ତୁ ଆଉ ଦେଖାନ୍ତୁ ଦେଶ ପ୍ରେମ ଏକ ଗୀତ ନୁହେଁ, ଏହା ଏକ ଗର୍ବ ଓ କାର୍ଯ୍ୟ। ଦେଶ ପ୍ରେମ ଉପରେ ରିଲ୍ସ ବନାନ୍ତୁ ଆଉ ଆମକୁ ଟ୍ୟାଗ କରନ୍ତୁ ଆଉ ଆମେ ଚୟନ କରିବୁ ଟପ୍ 10 कंटेंट क्रिएटर को। ଆଉ ହଁ हैशटैग ଲଗେଇବା ଭୁଲିବେନି। ରିଲ୍ସ ଫର ଇଣ୍ଡିଆ, देश के लिए ରିଲ୍ସ, देश के नाम ରିଲ୍ସ। ଏହି ସ୍ୱାଧୀନତା ଦିବସର ଅର୍ଥକୁ ତୁମ ଭାଷାରେ କୁହନ୍ତୁ। ଯେହେତୁ ଦେଶ ପ୍ରେମ ଏକ ଅଭିବ୍ୟକ୍ତି ନୁହେଁ, ଏହା ଏକ ଜୀବନର ଶୈଳୀ। ରିଲ୍ସ ତିଆରି କରନ୍ତୁ, ଅନ୍ୟମାନଙ୍କୁ ପ୍ରେରଣା ଦିଅନ୍ତୁ। ଚାଲନ୍ତୁ ଦେଶ ପ୍ରେମ ଦେଖାନ୍ତୁ କାମରେ ମନରେ ଏବଂ ରିଲ୍ସ ମାଧ୍ୟମରେ ଆପଣମାନଙ୍କ ରିଲ୍ସ ଅନ୍ୟମାନଙ୍କ ପାଇଁ ପ୍ରେରଣା।